ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଦଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛି, ଯାହାକି କୋଟପାଡ଼ର ମା ଘଟ ଯାତ୍ରା ବହୁତ ମାନେ ପ୍ରସିଦ୍ଧ, ପ୍ରତ୍ୟେକ ବର୍ଷ ହୁଏ। ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ସମାବେଶରେ ଯାତ୍ରାଟି ମାନେ ପୁରା ଜୋରସୋରରେ ଚାଲୁଛି। ଆଜି ହେଲା ଶେଷ, ବୋଧେ ଆଜି ଲାଷ୍ଟ ଲାଷ୍ଟ ନାଇଟ୍। ଆଉ ଆପଣଙ୍କର ମାନେ ଆଜି ଆପଣ ଭିଡ଼ିଓ ମାଧ୍ୟମରେ ମାଆଙ୍କର ଯେଉଁ ଘଟ ପର୍ବର ଯାତ୍ରା, ପ୍ଲସ୍ ଆପଣ ମୀନା ବଜାରର ବି କିଛି ଦୃଶ୍ୟ ଦେଖିପାରିବେ, ଏବଂ ଆପଣମାନଙ୍କର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାଏ ମାନେ ଛାଇଛନ୍ତି ସିଙ୍ଗର, ମାନେ ଓଡ଼ିଶାରେ ଯିଏ ବହୁତ ନାଁ କମେଇଛନ୍ତି, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକ ମଧ୍ୟ ୱେଟ୍ କରିକି ଥାଆନ୍ତି, ସେ ଅସୀମା ପଣ୍ଡାଙ୍କ ଆଜି ଲାଇଭ୍ ପ୍ରୋଗ୍ରାମ୍ ଶୋ, ଆଉ ତାଙ୍କ ଗୀତ ମଧ୍ୟ ଶୁଣିବା ଏଇ ଭିଡ଼ିଓରେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓରେ ଯଦି କ'ଣ ଭୁଲ ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ, ଆମେ ସେ ଭିଡ଼ିଓ ମାନେ ନେକ୍ସଟ ଭିଡ଼ିଓରେ ଆମେ କିଛି ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ପୁରା ଭିଡ଼ିଓଟି ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଯେମିତି ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ନୋଟିଫିକେସନ୍ ଆସିବ। ଆଉ ଏବେ ଭିଡ଼ିଓ ପୁରା ଷ୍ଟାର୍ଟ ହେଲା, ଦେଖିବେ କେମିତି କ'ଣ ସବୁ ଆଗକୁ ଆଗକୁ ମାନେ ମୀନା ବଜାର ଦୃଶ୍ୟ, ଅସୀମା ପଣ୍ଡାଙ୍କର ଗୀତ ଠୁ ଆରମ୍ଭ କରି ସବୁ ଜିନିଷ। ଭିଡ଼ିଓଟି ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓଟି ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଯେଉଁ କହିଥିଲି ଘଟ ଯେଉଁ ପର୍ବରେ, ଏବେ ସହର ପରିକ୍ରମାରେ ଯାଇଛନ୍ତି, ମାନେ ପ୍ରଭୁ ଯେଉଁ ଘଟ ହାଣ୍ଡିଟା ଯେଉଁ ରହୁଛି, ଆଉ ମନ୍ଦିରରେ ଯିବା, ବହୁତ ସାରା ଭକ୍ତ ବି ଆସନ୍ତି, ବହୁତ ରାଜ୍ୟ ବାହାରୁ, ଓଡ଼ିଶା ଓଡ଼ିଶା ବାହାରୁ ମଧ୍ୟ ବହୁତ ସାରା ଭକ୍ତ ଆସନ୍ତି, ଆଉ ବହୁତ ପ୍ରକାର ମାନସିକ ମଧ୍ୟ କରିଥାନ୍ତି। କିଏ କୌଣସି ପ୍ରକାର ମାନେ କୌଣସି କାମ ଯଦି ନିଜର ଫୁଲଫିଲ୍ ହେଲା, ମାନେ ଯେଉଁ ଯାହା ମାଆଙ୍କ ଆଗରେ ଗୋଟିଏ ମନସ୍କାମନା କରିଥାନ୍ତି, ତାହା ପୂରଣ ହେଲେ ମଧ୍ୟ ଭକ୍ତ ଆସନ୍ତି ଦେଖିବା ପାଇଁ, ଏବଂ ଯାହା ମାନସିକ କରିଥାନ୍ତି ସେ ଜିନିଷଟା ମଧ୍ୟ ସିଏ ମାଆଙ୍କୁ ଅର୍ପଣ କରିଥାନ୍ତି। ଆସନ୍ତୁ ପୁରା ଦେଖନ୍ତୁ ଅସୀମା ପଣ୍ଡାକୁ ଦେଖିବା ପାଇଁ କେମିତି ଭିଡ଼, ମାନେ କେତେ ଲୋକ ଜୀବନ।
ଲୋକଙ୍କ ଏମିତି ଗହଳି ଅଛି ଯେ ଭିଡ଼ିଓ କରିବା ବି ଆମ ପାଇଁ ମୁସ୍କିଲ ହେଇଯାଉଛି, ମାନେ ବହୁତ କଷ୍ଟ ହେଉଛି ଭିଡ଼ିଓ କରିବା ପାଇଁ, ମାନେ ଏତେ ଗହଳି। ମୁଁ ତ କେବେ ଲାଇଭ୍ରେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ଦେଖିଲା ପରେ ମୋତେ ବିଶ୍ୱାସ ହେଉନି ଯେ ଏତେ ଲୋକ ମୀନା ବଜାର ଆସିଛୁ। ମାନେ ରାମଦୋଳିରେ ନ ବସିଲେ ମଜା ନାହିଁ, ସେଥିପାଇଁ ଆମେ ରାମଦୋଳିରେ ବସିକି ମାନେ ଉପରୁ ଭିଡ଼ିଓଟା କରୁଛୁ, ମାନେ ଲୋକ ଆସନ୍ତୁ ଏବେ ଦେଖିବା ମୀନା ବଜାର ଭିତର ଦୃଶ୍ୟ। ବହୁତ ସାରା ଜିନିଷ ଆସିଛି, ଯେମିତିକି ଲେଡ଼ିଜ୍ର ଆଇଟମ୍, ମାନେ ଯେଉଁ ଚୁଡ଼ି ଆଉ ଯେଉଁ କାନଫୁଲ ଏସବୁ ଆସିଛି, ମାନେ କାଚ ଆଇଟମ୍, କପ୍ ସେଟ୍, ଘରୋଇ ସାମଗ୍ରୀ ଆଉ ମାନେ ବହୁତ ସାରା। ଆଉ ମୀନା ବଜାର ଆସିଛି ମାନେ ଆପଣମାନେ ତ 100% ସିଓର ଜାଣିଥିବେ, ମଧୁରା କେକ୍ ବିନା ମୀନା ବଜାର କିଛି ବି ନାହିଁ। ସେଥିପାଇଁ ମଧୁରା କେକ୍ ବି ଆସିଛି, ବହୁତ ସାରା ଖାଇବା ଜିନିଷ ବି ଆସିଛି, ବହୁତ ଗହଳି ଅଛି, ବହୁତ ଭିଡ଼ ଅଛି। ଆସନ୍ତୁ ପୁରା ଭିଡ଼ିଓଟି ମଜା ଉଠେ। ଆଜି ଆପଣମାନଙ୍କୁ ଗୋଟେ ମୁଁ ସତ୍ୟ ଘଟଣା ଗୋଟେ କହିବାକୁ ଯାଉଛି। ୟୁଟ୍ୟୁବ୍ ଚ୍ୟାନେଲ୍ଟା କେମିତି ଷ୍ଟାର୍ଟ କରିଥିଲି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ କିଏ କହିବାରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା କରିଛି। ତ ୟୁଟ୍ୟୁବ୍ ବିଷୟରେ ମୁଁ ଫାର୍ଷ୍ଟ କହିବାକୁ ଗଲେ ମୋତେ ଟୋଟାଲ୍ରୁ କିଛି ବି ନଲେଜ୍ ନାହିଁ, ମାନେ ଭିଡ଼ିଓ କେମିତି ଏଡ଼ିଟିଂ ହେଉଛି ଆଉ କେମିତି ତାକୁ ପୋଷ୍ଟ କରନ୍ତି ଆଉ କେମିତି ମାନେ କୁହାଯାଏ। ଏବେ ବି ମୋ ପାଟି ଥରୁଛି, ମାନେ ଯେଉଁ କହିଲା ବେଳକୁ ଦେଖୁଥିବେ
ମାନେ ଡର ବହୁତ ଲାଗୁଛି, ମାନେ କେବେ କରିନି ଏ ବିଷୟରେ, ମୋର ଟୋଟାଲ ଏ ଉପରେ ନଲେଜ୍ ନାହିଁ। ତ ମୋର ଜଣେ ଗୁରୁ ଅଛନ୍ତି ଯିଏକି ବିଶ୍ୱଜିତ ମହାପାତ୍ର, ସିଏ ମୋତେ ଚାନ୍ସ ଦେଇଥିଲେ। ତା ପୂର୍ବରୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଆମର ଗୋଟେ ଅଛି ଡ୍ରିମ୍ କ୍ରିଏସନ୍, ୟୁଟ୍ୟୁବରେ ହିଁ ଭିଡ଼ିଓ ସବୁ ବନାଯାଏ, ମାନେ ବିଭିନ୍ନ ପ୍ରକାର ମାନେ ଫ୍ୟାମିଲି ରିଲେଟେଡ଼, ସାମାଜିକ ରିଲେଟେଡ଼, ମାନେ ଲୋକଙ୍କୁ ଯେମିତି ଶିଖିଲା ଭଳିଆ ଆମେ ଗୋଟେ ଗାଁର କିଛି ଭାଇ ମିଶିକି ଆମେ ଗୋଟେ ୟୁଟ୍ୟୁବ ଚ୍ୟାନେଲଟି କରିଛୁ। ସେଇଠି ମୋତେ ଯିଏ ମୋ ଗୁରୁ ବିଶ୍ୱଜିତ ମହାପାତ୍ର, ସିଏ ମୋତେ ଡାକିଥିଲେ କିଛି ପାର୍ଟିସିପେଟ୍ କରିବା ପାଇଁ, ମାନେ କିଛି ତାହିଁରେ ଗୋଟେ ଭାଗ ନେବା ପାଇଁ। ତ ମୁଁ ମନା କରିଥିଲି ଯେ ମୋତେ ଯେହେତୁ ଏସବୁ ଉପରେ ନଲେଜ୍ ନାହିଁ, ଯେ ସେ କହିଥିଲେ ଧୀରେ ଧୀରେ ସବୁ ଜିନିଷ ଠିକ୍ ହେଇଯିବ। ତ ମୋତେ କିଛି ଅଳ୍ପ ଅଳ୍ପ ମାନେ ରୋଲ୍ କରିବା ପାଇଁ ସେ ମୋତେ ଦେଇଥିଲେ, ବହୁତ ପ୍ରକାର ସେ ମୋତେ ହେଲ୍ପ କରିଥିଲେ। ମୁଁ କରିଲା ପରେ ମୁଁ ଗୋଟେ ଦିନ ଏମିତି କହିଲି ଯେ ମଜାକ ମଜାକରେ ୟୁଟ୍ୟୁବ ଚ୍ୟାନେଲଟି ଭାଇ ମୁଁ କରିବି, ଆଉ ମୋତେ ବୁଝୁନି ଟିକିଏ ମୋତେ ହେଲ୍ପ କରିବ। ତ ସେ ମୋତେ କହିଥିଲେ ମୁଁ ସମ୍ପୂର୍ଣ୍ଣ ପ୍ରକାର ହେଲ୍ପ କରିବି। ତା'ପରେ ମୁଁ କହି ତ ଦେଇଥିଲି, କିନ୍ତୁ ମୋ ପାଖରେ ଭଲ ମୋବାଇଲ ନାହିଁ ଗୋଟେ ଭିଡ଼ିଓ କରିବା ପାଇଁ। ତ ସିଏ ମୋତେ କହିଲେ, ବାରମ୍ବାର ପଚାରିଲେ ଯେ ତୁମେ ୟୁଟ୍ୟୁବ ଭିଡ଼ିଓ କେବେ କରିବ କେବେ କରିବ କେବେ କରିବ। ତ ମୁଁ ଲାଜରେ କହିପାରୁଥିଲି ଯେ ମୋ ପାଖରେ ଗୋଟେ ଭଲ ମୋବାଇଲ ନାହିଁ ବୋଲି। ମୋ ସାଙ୍ଗ ଯେଉଁ ଦେଖିଥିବ ବହୁତ ସାରା ଭିଡ଼ିଓରେ ଧର୍ମେନ୍ଦ୍ର ବୋଲି, ତା ମୋବାଇଲରେ ହିଁ ଏବେ ବି ଭିଡ଼ିଓ କରୁଛି, ଯାହାକି ଆପଣମାନେ ଦେଖୁଥିବେ, କାହିଁକି ମୋର ଯେଉଁ ମୋବାଇଲଟା ଅଛି ତାହିଁରେ ଭଲ କ୍ୟାମେରା କ୍ୱାଲିଟି ନାହିଁ। ଏପର୍ଯ୍ୟନ୍ତ ସିଏ ହିଁ କରନ୍ତି ମିନାବଜାର ଷ୍ଟାର୍ଟ ହେଇଛି। ଏଠି ଲୋକ ଜନସଂଖ୍ୟା ରାତି 8ଟା ପରେ ପ୍ରବଳରୁ ପ୍ରବଳ ଭିଡ଼ ହେଉଛି। ଏଠି ଏଠି ମାଆଙ୍କର ଠାକୁର ବହୁ ବାହାରୁ ଭାରତ ଦୂରାନ୍ତର ଲୋକ ବି ଆସୁଛନ୍ତି। ଏଠି ମିନାବଜାର ଭରପୁର ମଜା ନେଉଛନ୍ତି, ବେପାର ପତ୍ର ସମୟ ଠିକ୍ ଅଛି। ଯେ ବର୍ଷା କାରଣ କିଛି ଦିନ ବେପାର ଡାଉନ୍ ଥିଲା, ବର୍ତ୍ତମାନ ବର୍ଷା ଛାଡ଼ିବାଠୁ ଲୋକ ସଂଖ୍ୟା ବହୁତ ପ୍ରବଳ ହେଉଛି। ଆଉ ଆପଣ କ'ଣ ମିନାବଜାରୀ ବ୍ୟବସାୟୀ ନା ଲୋକାଲ ବ୍ୟବସାୟୀ? ନାଇଁ ନାଇଁ ଆଜ୍ଞା, ଆମେ ମିନାବଜାର ବ୍ୟବସାୟୀ, ଅଲ୍ ଓଭର ଓଡ଼ିଶା ଯେଉଁଠି ମିନାବଜାର ପଡ଼ୁଛି ଆମେ ଯାଇ ଦୋକାନ ଲଗାଉଛୁ। ଆପଣ ଘରଟା ଆଜ୍ଞା? ଆମର ପୁରୀ ଆଜ୍ଞା, ପୁରୀ ଯେଉଁ ଜଗନ୍ନାଥ ମନ୍ଦିର ଆଉ ପୁରୀ। ଆଉ ଆଜ୍ଞା ଆଜ୍ଞା ଆଜ୍ଞା, ଆଉ ବ୍ୟବସାୟ ମାନେ ଭଲ ଚାଲିଛି? ଆଜ୍ଞା ଆଜ୍ଞା, ବେପାର ଭଲ ଚାଲିଛି, ଭଲ ଚାଲିଛି। ଆଉ ପୁରା ମାନେ ଖୁସି ଲାଗୁଛି ଯେ କରୋନା ପରେ ଯେଉଁ 2 ବର୍ଷ ଯେଉଁ ଇଏ ଥିଲା, କରୋନା 2 ବର୍ଷ ଦେଖା ଯେଉଁ ମାଆଙ୍କର ପୂଜା ବନ୍ଦ ଥିଲା, 1 ବର୍ଷ ହେବାରୁ ଆମକୁ ଖବର ଯାଇଥିଲା କମିଟିରୁ, ଆମେ ସେଇଠି ଆସିଛୁ। ବେପାର ପୁରା ଭଲ ସେ ହେଉଛି ତ? ବେପାର ଠିକ୍ ଅଛି, ବର୍ଷା 2 ଦିନ ଥିଲା, ନହେଲେ ବେପାର ଠିକ୍ ଚାଲିଛି। ଠିକ୍ ଅଛି, ହଉ ଆଜ୍ଞା ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏଇଟା କେତେ ପଡ଼ୁଛି?